ମୟୂରଭଞ୍ଜ ଜିଲ୍ଲା କୁଳିଅନା ବ୍ଲକ ଡୁମୁରଡିହା ପଞ୍ଚାୟତ ହଳଦିଆ ବନ୍ଧ କେନାଲ ନିକଟରୁ ଗତକାଲି ବିଳମ୍ବ ରାତିରେ ଅଜଗରକୁ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା ହେତୁ ସାପଟି କେନାଲ ଦ୍ୱାରା ଭାସି ଆସିଥିବା କୁହାଯାଇଛି। ଗାଁ ଲୋକ ଅଜଗରକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେବେ ଗାଁ ଲୋକ ସ୍ନେକ୍ ହେଲ୍ପଲାଇନକୁ ଫୋନ କରିଥିଲେ। ସାପଟିକୁ ବହୁ କଷ୍ଟରେ କାବୁ କରି ବାରିପଦା ବନଖଣ୍ଡରେ ଆଣି ତାକୁ ଜିମା ଦେଇଥିବାର ସୂଚନା ମିଳିଛି। ମୟୂରଭଞ୍ଜ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ।